ଶିଶୁର ଜୀବନ ସହ ଖେଳୁଛି ଅର୍ଥାଭାବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗା ଗ୍ରାମର ନବୀନ ପରାଭୋଇ ଟଙ୍କାର ଅଭାବ ଯୋଗୁଁ କରିପାରୁନାହାନ୍ତି ଚିକିତ୍ସା, ସହାୟତା ପାଇଁ ମାଆର ଆକୁଳ ନିବେଦନ। କଳାହାଣ୍ଡି ଜିଲ୍ଲା ପଣ୍ଡିଗା ଗ୍ରାମର ଜଗନ୍ନାଥ ପରାଭୋଇ ଓ ରାମମଣି ପରାଭୋଇଙ୍କ 9 ବର୍ଷର ପୁଅ ନବୀନ ପରାଭୋଇ ଅତୀତରେ ନିଜ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ତଳେ ପଡ଼ିଯାଇଥିଲା। ପଡ଼ିଯିବାର 15 ଦିନ ପରେ ହଠାତ୍ ନବୀନଙ୍କ ପେଟରେ ଦରଜ ହେବାରୁ ସେ ନିଜ ମା ପାଖରେ ପଡ଼ିଯିବାର ଘଟଣାକୁ ପ୍ରକାଶ କରିଥିଲେ। ତେବେ ନବୀନଙ୍କ ମା ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣା ଓ ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବୁର୍ଲାରେ ପେଟ ଓ ଜଙ୍ଘ ପାଖରେ 4ଟି ସ୍ଥାନରେ ଅସ୍ତ୍ରୋପଚାର କରାଯିବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନାହିଁ। ଧାର କରଜ କରି ଏତେ ଚିକିତ୍ସା କରିଥିବାରୁ ଏବେ ତାଙ୍କ ପାଖରେ ସମ୍ବଳ ନଥିବା କହିବା ସହ ଏଭଳି ସ୍ଥିତିରେ ସରକାର ତାଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ନବୀନ କମା। ମୁଁ ତ ଗରିବ ଲୋକ, ପଇସା ପତ୍ର ତ ନେଇନି, ତାର ବାପା ବି ନେଇନି, ବାହାର ହେଇଛି। କ'ଣ ଚାହିଁବି ସାର୍, ପଇସା ପତ୍ର ଦରକାର ମୋ ଛୁଆ, ଏ ଛୁଆ ଲଗେ ତ ମୁଇଁ ରହିଯାଇଛି ନା, ମୁଇଁ ଏନା ତେନ ଗଲେ ତ ଛୁଆ ସରକାର ଏତିକି ସାହାଯ୍ୟ କଲେ ମୁଁ ଖୁସି ଲାଗେ। ଆମର ଛୁଆ ଯେନ୍ତା ଭଲ ହେଲେ ଆମକେ ଭଲ ଲାଗ୍ବା। କେନ୍ତା କର ଭଲ ହବ ବୋଲୁଛ? ପଇସା ପତ୍ର ତ ସାର୍ ଆମର ପାଖରେ ବି ନେଇନା ଭଲ କରବାର ଲାଗି, ଯେହେତୁ ସରକାର ଯାହା କିଛି ସାହାଯ୍ୟ ଦେଲେ ଆରି ଆମର ପୁଅ ଅତି ଶୀଘ୍ର ଟିକେ ଭଲ ହେବ ବୋଲି ଆମେ ଏତିକି ଆଶା କରୁଛୁ। ଅନ୍ୟପକ୍ଷରେ କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ନବୀନଙ୍କ ବାପା ଜଗନ୍ନାଥ 2 ପଇସା ଅଧିକ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ନବୀନଙ୍କୁ ଏକ ବିଦ୍ୟୁତ୍ ଚାଳିତ ମେସିନ୍ ଏକ୍ସିୟୁରେ ରଖିବାକୁ ବୁର୍ଲା ଡାକ୍ତରଖାନାର ଡାକ୍ତର ପରାମର୍ଶ ଦେଇଥିଲେ, ହେଲେ ପୁଅର ଚିକିତ୍ସା ପାଇଁ ସାମର୍ଥ୍ୟ ନଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ନିବେଦନ କରିଛନ୍ତି ଗ୍ରାମବାସୀ। ଦେଖିଲେ ଗରିବ ଲୋକ ଜମିନି ବାଡ଼ିନି କିଛି ନି, ପିଲାକେ ସେ ପୋଷବା କି ସେ ପୋଷିବା, ନା ଦେଖିଲେ ଝିଅ ଗୋଟେ ଅଛେ ସେ ବାପା ତ ନି ନା, ତାହେଲେ କିଛି ଗୋଟେ ସରକାର ସହାୟତା କରତେ ବୋଇଲେ ପିଲା ଭଲ ହେତେ, ସାଙ୍ଗସାଥି ହେଇ କରି ପିଲାମାନେ ସନ୍ ଖେଲି ବୁଲି ଯେତେ ସ୍କୁଲକେ ଗଲେ ଭଲ ହେତା। କେମିତି କେମିତି କାର୍ ଗଲେ ଖୋଉଛନ୍, କାଁ କରୁଛନ୍, ନା କାଁ କଟା କରୁଛନ୍, କାଁ ଧନ୍ଦା କି ବାଡ଼ି ଅଛି, ତ କେନ୍ତା କଲେ ଭଲ ହବ ବୋଲୁଛନ୍? ହଉ କେନ୍ତା କଲେ ଭଲ ହବ, କେନ୍ତା କଲେ ସରକାର କିଛି ଗୋଟେ ସୁବିଧା ଦେଲା ବେଲେ ଭଲ ହେବା, ନହେଲେ ମୋର ବାଟା ଇତିରି ଛଡ଼ା କିଛି ନି। ସରକାର ନବୀନଙ୍କୁ ସହାୟତା ନକଲେ ଆଗାମୀ ଦିନରେ କୋମଳମତୀ ଶିଶୁର ଜୀବନ ବି ଚାଲିଯାଇପାରେ, ଏଥିରେ ସନ୍ଦେହ ନାହିଁ। ତେବେ କେବେ ଜିଲ୍ଲା ପ୍ରଶାସନ ନବୀନର ପରିବାର ପ୍ରତି ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଉଛନ୍ତି ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରରୋଜ ଲଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।